COVID-19 ମହାମାରୀ ସମୟରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲେ, ଯାହାର ନାଁ ହେଉଛି ମୁକ୍ତା ଯୋଜନା। ସହରାଞ୍ଚଳର ଯେଉଁ ଶ୍ରମଦାନ କରିବା ପାଇଁ ଏବଂ ସହରାଞ୍ଚଳରେ ଯେଉଁ ଗରିବ ପରିବାର ଅଛନ୍ତି ସେମାନେ କିପରି ଆର୍ଥିକ ସ୍ୱଚ୍ଛଳ ହେବ, ଏହାକୁ ଲକ୍ଷ୍ୟ ରଖି ମୁକ୍ତା ଯୋଜନା ଆରମ୍ଭ ହୋଇଥିଲା। ତେବେ ମୁକ୍ତା ଯୋଜନାରେ ବଡ଼ ଧରଣର ସାଙ୍ଘାତିକ ଠକେଇ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ପୋଦଳା ଏନ୍ଏସ୍ରୁ। ପୋଦଳା ଏନ୍ଏସ୍ରେ ମୁକ୍ତା ଯୋଜନାରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନାଁରେ କାର୍ଯ୍ୟାଦେଶ ଦିଆଯାଇଥିଲା, ତାହା ଗତ 2 ବର୍ଷ ଧରି ଯେଉଁ କାର୍ଯ୍ୟାଦେଶ ଦିଆଯାଇଥିଲା କୌଣସି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇନି ଏବଂ ନାମକୁ ମାତ୍ର ଯେଉଁ ରେକର୍ଡ଼ରେ କାର୍ଯ୍ୟାଦେଶର ନାଁ ରଖାଯାଇଛି। ଅପରପକ୍ଷେ ଏହାକୁ ସିଧାସଳଖ ଠିକାଦାରମାନେ ହରିଲୁଟ୍ କରିଛନ୍ତି ଏବଂ ଗାଁ ଭାଁ କିଛି କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1,000, 2,000, 5,000, 10,000 ଦେଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି ଏଠାକାର ଯନ୍ତ୍ରୀ ଏବଂ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ। ଏହା ବର୍ତ୍ତମାନ ଧୀରେ ଧୀରେ ଖୁଲାସା ହେବାକୁ ଲାଗୁଛି। ଆଜି ଗଞ୍ଜାମର ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ସେ ମଧ୍ୟ ଆସିଥିଲେ ଏବଂ ଏଠାରେ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଆସି ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯାଇନି ଏବଂ ତାଙ୍କ ନାଁରେ ଅର୍ଥ ହରିଲୁଟ୍ ହୋଇଛି। ଯଦିଓ ବର୍ତ୍ତମାନ କିଛି ଜଣଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି ଏବଂ ପରବର୍ତ୍ତୀ କାଳରେ ସେମାନଙ୍କର ୱାର୍କ ଅର୍ଡ଼ରକୁ ରାଜନୈତିକ କେନ୍ଦ୍ର କରି କ୍ୟାନସଲ୍ କରାଯାଉଛି, ଯାହାଫଳରେ ସେମାନେ ମାଟି ଗୋଡ଼ି ବାଲି ଯେଉଁ ରହିଛି କନଷ୍ଟ୍ରକ୍ସନ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ସେମାନେ କିଣିଦେଇ ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛନ୍ତି, ଯେହେତୁ ସେମାନେ ବିଲ୍ ପାଇପାରୁନାହାନ୍ତି। ଏ ସମ୍ପର୍କରେ କାଉନସିଲର ଅଛନ୍ତି ଦୁଇ ଜଣ, ଜଣେ ପୁରୁଷ କାଉନସିଲର ଏବଂ ଜଣେ ମହିଳା କାଉନସିଲର ଏବଂ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆସନ୍ତୁ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କୋ ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ଅଭିଯୋଗ ଥିଲା ଆପଣ ଆସିଥିଲେ? ଆମେ ଆସିଥିଲୁ ଆର୍ଥର ଯେଉଁ କାମ ଆସିଥିଲେ, ଆମର ଯେଉଁ ଗୃହ କାମ ଆସିଥିଲା ଘରକୁ, ଯେଉଁ ମିଶନ ଶକ୍ତି ଘର କାମ ଆସିଥିଲା, ଆମକୁ କହିଲେ ତମେ ରାଲିରେ ଯାଇନ, ଆମେ ତମେ ଦେବୁନୁ, ତମେ କରିପାରିବନି, ତମେ ରାଲିରେ ଯାଇନ। କୋ ଯୋଜନା? ମୁକ୍ତା ଯୋଜନାରେ। ଆଚ୍ଛା, ଏବେ କ'ଣ ଅଭିଯୋଗ ରହିଛି ମୁକ୍ତା ଯୋଜନା ସମ୍ପର୍କରେ କ'ଣ କହିବ? ମୁକ୍ତା ଯୋଜନାରେ ଯେଉଁ ଆସିଛି, ଯେଉଁ ଦିଲ୍ଲୀପ ସାର୍ ଯେଉଁ ଅଛନ୍ତି, ଯେଉଁ ମିଶନ ଶକ୍ତିରେ ଯେଉଁ ଅଛନ୍ତି, ତାଙ୍କେ କହିଥିଲେ ଆମକୁ ଡାଇରେକ୍ଟ ପୁରା ଫୋନ୍ରେ କହିଲେ ଯେ ଧମକେଇଲେ ପୁରା, ତମକୁ ସରକାରୀ କାମ ଜଣ କୌଣସି ଆସିଲେ ଏନି ଯେ ତମକୁ ଦିଆ ହେବନି, କ'ଣ ପାଇଁ ଦିଆ ହେବନି, ଆପଣ କ'ଣ କଲୁ କି ଆପଣଙ୍କୁ ଦେବେନି? ଆପଣ ପଚାରିଲେନି, ଆମେ ତ ସ୍ୱୟଂ ସହାୟକ ଗୋଷ୍ଠୀ, ସମସ୍ତଙ୍କୁ ମିଳିବ, ଆମକୁ କାହିଁ ମିଳିବନି, ପଚାରିଲେନି? ମୁଁ ସେଇଟା ପଚାରିଲି ନା, ମୁଁ କହିଲି ଦେଖିବା ତମେ କେମିତି ଦେବନି, ହଉ ନ ଦିଅନ୍ତୁ, ଆମେ ପଚାରିବୁ କମେ, ଆମେ କ'ଣ ଭୁଲ କଲୁ କି ଆପଣ? କୋଦଳାରେ ଚର୍ଚ୍ଚା ହେଉଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ମୁକ୍ତା ଯୋଜନାରେ କାମ ଦିଆହେଉଛି, ସେ କାମ ବାସ୍ତବରେ ସ୍ୱୟଂ ସହାୟକ ଗୋଷ୍ଠୀ କରୁନାହାନ୍ତି, ତାଙ୍କ ନାଁରେ ଆଉ ଅନ୍ୟ କିଛି ଠିକାଦାର କରୁଛନ୍ତି, ଏ କଥା ସତ? ହଁ କରୁଥିଲି। କିଏ ଏସବୁ କରନ୍ତି? ସୂର୍ଯ୍ୟବଡ଼ୁ। ସିଏ କିଏ? ସିଏ କ'ଣ ଏ ଗାଁରେ କିଏ ହେଇଥିବ? ହଁ, ସିଏ କ'ଣ କରନ୍ତି? ସିଏ କେତେ କାମ କରିଛନ୍ତି? ସିଏ ପ୍ରାୟ ହେଉଛି ଯେଉଁ ମିଶନ ଶକ୍ତି ଘର ଗୁଡ଼ା ତିଆରି କରିଛନ୍ତି, ଆଉ ବାକି ଯେଉଁ ଦୁଆନ ବନ୍ଧ ବନ୍ଧ କାମ ବି ସେରା ବି ସବୁ କରିଛନ୍ତି। କିନ୍ତୁ ୱାର୍କ ଅର୍ଡ଼ର କାହା ନାଁରେ ଥାଏ? ୱାର୍କ ଅର୍ଡ଼ର ଆମ ଲୋକ, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଲୋକ ନାଁରେ। ଆଚ୍ଛା, ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ପାଆନ୍ତି ଏଥିପାଇଁ? କିଛି ନାହିଁ, ଖାଲି କହିଥିଲେ 10,000 ଦେବେ ବୋଲି। ପ୍ରଥମେ ମୁଁ ଶୁଣିଥିଲି 30,000 ନାକି ମିଳିବ ବୋଲି ଗୋଟେ ଗ୍ରୁପକୁ, ତାପରେ ଆମେ ଆଉ ଥରେ ପଛରେ ଶୁଣିଲୁ ଯେ 10,000 ଦେବେ, 10,000 ବି ନାହିଁ, କିଛି ନାହିଁ, ଲାଷ୍ଟ ନୋଟିସ ପଠାଇଦେଲେ ଆମକୁ। କେତେ ଟଙ୍କାର କାମ? 6,20,000। ଆମେ ଘର କରିବାନି କହିଲା ଗୁରୁ, କୋଡ଼ି ନାହିଁ, ଶାବଳ ନାହିଁ, ତମେ କ'ଣ ଘର କରିବ, ତମ ପାଖରେ ପଇସା ନାହିଁ ନା, ଆମ ଘରୁ ଆମେ କୋଡ଼ି ଶାବଳ ଆଣୁ, ଜଣ ଜଣକେ 10,000 ନାହିଁ କାଟୁ, ଏମିତି କହିଲୁ। ତ ଆପଣ କେତେ ଟଙ୍କାର କାମ, କେତେ ଟଙ୍କା ପାଇଛନ୍ତି? କିଛି ବି ପାଇନି, କିଛି ପାଇନୁ କି ଆମେ କିଛି କରିନୁ, ସେଟା ଆମକୁ ସେ ଦେଇନି, ଆମର ସନ୍ତକ ଧରିକିରି ପଳେଇଛି ସେକ୍ରେଟେରୀ ସଭାପତି ନେଇକିରି, ଆମ ଗୋଟେ କ'ଣ ସେଟା ନୋଟିସ୍ଟେ ଗୋଟେ ପଠେଇ ଦେଇଛି। କିଏ କିଏ ସେ ନୋଟିସ୍ କିଏ ଦେଉଛି ସାରା କଣ, କିଏ କାଗଜ ପତ୍ର ଦେଉଛି? ଆପଣଙ୍କର ସନ୍ତକ କିଏ ନେଲା? ଆଚ୍ଛା, ତ ଆପଣ ଭାବୁଛନ୍ତି ଏ ମୁକ୍ତା ଯୋଜନାରେ ଗୋଟେ ଜାଲିଆତି ହେଉଛି, ଆପଣ ଭାବୁଛନ୍ତି ଏଇଟା ତଦନ୍ତ କରିକିରି ଯିଏ ଦୋଷୀ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତେ ଦାବି କରିବେ? ଠିକ୍ ଅଛି, କ'ଣ ଅଭିଯୋଗ ଅଛି ତମର? 7,000 ଦେବେ କାମକୁ ବୋଲି କହିକି ତାଙ୍କେ ସିଏ କାମ ଦେଇଦେଲେ, ଲୋକ ଦେଇକି 7,000 ସିଆଡ଼େ, ତାଙ୍କେ ସିଆଡ଼େ, ସେ କାମ ସିଆଡ଼େ, ସବୁ ସିଆଡ଼େ ଖାଇଦେଲେ। କି କାମ, କିଏ ଖାଇଲା? ଆମର ଗ୍ରୁପ 10 ଜଣିଆ ଗ୍ରୁପକୁ କାମ ଦେବେ ବୋଲି କହିଥିଲେ, ମୁକ୍ତା ଯୋଜନା କି କାମ କରିବା ପାଇଁ ତମକୁ କହିଥିଲେ? ତ ତମେ କାମ କଲନି? ଆଉ କାମ ଦେଲେନି? କେତେ ଦିନରେ ତଳର ଘଟଣା?
ତୁମ ନାଁରେ କାମ ଅଣା ହେଇକିରି ଆଉ କିଏ ଖାଇ ଦଉଛି? କିଏ କିଏ ତମେ ଏବେ କଣ ଚାହୁଁଛ? ଆଜି ଜମା ହେଇଛ ଏଠି କଣ ଏବେ ପଚାରିବାକୁ ଆସିଥିଲ ଯେ କଣ କହିଲେ ଏବେ ଯିଏ ଅଛନ୍ତି ଚାର୍ଜରେ ତହସିଲଦାର ମ୍ୟାଡ଼ାମ ଅଛନ୍ତି ଇଓ ଚାର୍ଜରେ ତାଙ୍କୁ ଭେଟିଲ କି କ'ଣ କହୁଛନ୍ତି ସିଏ ଯାଉନ ଭେଟିବ? ଆଚ୍ଛା ତମେ ଏବେ କ'ଣ ଚାହୁଁଛ କ'ଣ? ସରକାର ଏ ଯୋଜନାରେ ଶ୍ରମ ଯେଉଁମାନେ ଗରିବ ଶ୍ରମିକମାନଙ୍କୁ କାର୍ଯ୍ୟ କରିକିରି ଦୁଇ ପଇସା ରୋଜଗାର କରିବା ପାଇଁ ମୁକ୍ତା ଯୋଜନା କରିଛନ୍ତି। ଯେଉଁ କରୋନା ହେଲା ଏ ଯୋଜନା ବାହାରିଲା, ତମ ନାଁରେ ଆଉ କିଏ କାମ କରିଦେଲା? ମଧୁସୂଦନ ଜେନା, 8 ୱାର୍ଡ କାଉନସିଲର, କୋଦଳା ଏନ୍ଏସି। କ'ଣ କହିବେ, କୋଦଳା ଏନ୍ଏସିରେ ମୁକ୍ତା ଯୋଜନା ଉପରେ ଘୋଟାଲା ହୋଇଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଏ ବାବଦରେ ଆପଣଙ୍କର ଆଭିମୁଖ୍ୟ କ'ଣ? ଦେଖନ୍ତୁ, ମୁକ୍ତା ଯୋଜନାରେ ଯେଉଁ କରୋନା ସମୟରେ SHG ମହିଳାମାନଙ୍କୁ ଯେଉଁ ସବୁ ମୁକ୍ତା ଯୋଜନାରେ କାମ ଆସିଥିଲା, 2 ଧରି ସେମାନେ ହରିଲୁଟ୍ କରି ଖାଇଛନ୍ତି। ନା କାହାକୁ ୱାର୍କ ଅର୍ଡ଼ର ଦେଇଛନ୍ତି, ନା ୱାର୍କ ଅର୍ଡ଼ର କେବେ ଦେଖେଇଛନ୍ତି। ତୁ ଏହି କାମଟା କରେ, ତତେ ଆମେ କିଛି ପଇସା ଦେବୁ ବୋଲି ଲୋଭ ଦେଖେଇଛନ୍ତି। କିନ୍ତୁ ଏଇ ଯେଉଁ ଆଗରୁ ଯେଉଁ 2 ତଳେ ଯେଉଁ ଥିଲେ, ଯେ କି ଚେୟାରମ୍ୟାନ୍ ଆସିନଥିଲେ, ତା ପୂର୍ବରୁ ଯିଏ କାମ କରୁଥିଲେ ଏଠାରେ, କିଏ କିଏ କରୁଥିଲେ ଆପଣ ତଦନ୍ତ କରନ୍ତୁ, ଜଣାପଡ଼ିବ କିଏ କିଏ କରୁଥିଲେ, କିଏ କିଏ କାମ ଦେଇଛନ୍ତି, କିଏ କିଏ ସେଥିରୁ ଖାଇଛନ୍ତି, ତାର ଆପଣ ତଦନ୍ତ କଲେ, ସଠିକ୍ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ କୌଣସି SHG ମହିଳାଙ୍କୁ ସେମାନେ ସଠିକ୍ ଭାବରେ ୱାର୍କ ଅର୍ଡ଼ର ନ ଦେଖେଇକିରି ହରିଲୁଟ୍ କରି ଖାଇଛନ୍ତି, ଯେଉଁଟାକି କୋଦଳାରେ ଏବେ BJP ଆସିଲା ପରେ ଆମେ ବିନା କୌଣସି ଲାଞ୍ଚରେ ବିନା PC ଲୋକଙ୍କୁ ସହଯୋଗ କରି ଆମେ ନେଇକିରି ୱାର୍କ ଅର୍ଡ଼ର ଦେଖାଉଛୁ, କେତେ ଟଙ୍କାର କାମ ଆସିଛି ସେମାନଙ୍କୁ ସଠିକ୍ ଭାବରେ ଆମେ ଦେଖେଇକିରି କାମ ଦେଇଛୁ। ଏଥିରେ କୌଣସି କିଛି ଅଭିଯୋଗ ନାହିଁ କାହାର, ଆମକୁ ସେମାନେ ବହୁତ ପ୍ରକାର ସହଯୋଗ କରୁଛନ୍ତି, ଆଉ କୌଣସି ହରିଲୁଟ୍ ମଧ୍ୟ ଏପର୍ଯ୍ୟନ୍ତ ହେଇନି। ୱାର୍କ ଅର୍ଡ଼ରକୁ ନେଇକରି ଯେଉଁ ବିବାଦ ଦେଖାଦେଲା, ୱାର୍କ ଅର୍ଡ଼ରକୁ ଇରେଜର୍ ମାରିବା, ଏହାକୁ ନେଇ ଆପଣ କ'ଣ କହିବେ? ୱାର୍କ ଅର୍ଡ଼ରର ମୁଖ୍ୟ ଭୂମିକା ହେଲା କୋଦଳା NSC ଅଧ୍ୟକ୍ଷଙ୍କର, ସିଏ କାହାକୁ ଦେବେ ୱାର୍କ ଅର୍ଡ଼ର, କାହାର କାଟିବେ ୱାର୍କ ଅର୍ଡ଼ର। କିନ୍ତୁ ଏଥିରେ ପୁରା ସହଯୋଗ ତ କରିବା ଦୂରର କଥା, ସିଏ ଟୋଟାଲି ଅଫିସକୁ ଆସୁନାହାନ୍ତି, ଯିଏ ଆମର ଅଛନ୍ତି ଇନଚାର୍ଜ ଏକ୍ଜିକ୍ୟୁଟିଭ ଅଫିସର, ସିଏ ଆମମାନଙ୍କର ଫୋନ୍ ଉଠାଉନାହାନ୍ତି, କି ଅଧ୍ୟକ୍ଷଙ୍କର ମଧ୍ୟ ଫୋନ୍ ଉଠାଉନାହାନ୍ତି, କୌଣସି ଲୋକଙ୍କୁ ମଧ୍ୟ ମିଶୁନାହାନ୍ତି, ସିଏ ଟୋଟାଲି ସହଯୋଗ କରୁନାହାନ୍ତି। ଅଦୃଶ୍ୟ ଶକ୍ତିର ଚାପ ବଳରେ ସେ ବର୍ତ୍ତମାନ ଏମିତି ହୋଇକିରି ଡରିକିରି ରହୁଛନ୍ତି। ତ ଆପଣ କାହିଁକି ସହଯୋଗ କରୁନାହାନ୍ତି, କ'ଣ ତାଙ୍କର ଏହାର କାରଣ କ'ଣ ହୋଇପାରେ? ଏଇଟା ନିଶ୍ଚିତ ଭାବରେ ଏଠାରେ BJD ଆସିଲାନି, BJP ଆସିଲା ବୋଲି ତାଙ୍କ ମନ ଭିତରେ ଉପରୁ ଗୋଟେ ପ୍ରେସର ପଡ଼ୁଛି ତାଙ୍କୁ। କଲେକ୍ଟରଠୁ ଆରମ୍ଭ କରିକିରି ଉପର ତୃତୀୟ ମହଲା ପର୍ଯ୍ୟନ୍ତ ତାଙ୍କ ଉପରେ ପ୍ରେସର ପଡ଼ୁଛି, ଯେଉଁଥିରେ କି ସେ ଡରିକିରି ଲୁଚିକି ରହୁଛନ୍ତି। ମୁକ୍ତା ଯୋଜନା ଯେତେବେଳେ ସରକାର ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା, କୋଭିଡ଼ ସମୟରେ ଲୋକଙ୍କୁ ଶ୍ରମ ଯୋଗାଇ ଦେବା ପାଇଁ ହେଲିକିରି ଯୋଜନା, ଏ ଯୋଜନାରେ ଠିକାଦାରୀ ପ୍ରଥା କେମିତି ଆସିଲା, ଆପଣ କ'ଣ କହୁଛନ୍ତି ଏହାର ତଦନ୍ତ କରାଯିବ? ନିଶ୍ଚିତ ଭାବରେ ଏହାର ତଦନ୍ତ କଲେ 2-3 ଧରି ଯେଉଁମାନେ ପୁରୁଣା କାମ କରିଛନ୍ତି, କେତେ ଟଙ୍କା ଲୁଟ୍ କରିଛନ୍ତି, କେତେ ଟଙ୍କା କାହାଠୁ ଖାଇଛନ୍ତି, ଲୁଟିଛନ୍ତି, ଲାଞ୍ଚ ନେଇଛନ୍ତି, PC ନେଇଛନ୍ତି, ସେଗୁଡ଼ାକ ସବୁ ତଦନ୍ତ କଲେ ହିଁ ଜଣାପଡ଼ିବ। ଆମେ ବର୍ତ୍ତମାନ ଆସିବାର 2.5 ହେଲା, ଆମେ ନା କାହାଠୁ ଟଙ୍କାଟେ ନେଇଛୁ, ନା କାହାକୁ ଟଙ୍କାଟେ ମାଗିଛୁ, ଆମେ ଯାହା ଦେଇଛୁ ଲୋକଙ୍କୁ ସତପ୍ରତୁଭ ଭାବେ ନିଜ ଆଖିରେ ଦେଖେଇକି ଆମେ ଦେଇଛୁ, କେତେ ଟଙ୍କାର କାମ ଆସିଛି, କ'ଣ ହେଇଛି। ପୂର୍ବରୁ ଯାହା ଲୁଟିଛନ୍ତି ଖାଇଛନ୍ତି ସେଗୁଡ଼ାକର ତଦନ୍ତ ହେଲେ ହିଁ ସେମାନେ ପଦା ପଡ଼ିବେ। ଶ୍ରୀମତୀ ରୀତାଞ୍ଜଳ ମିଶ୍ର, 12 ୱାର୍ଡ଼ର କାଉନସିଲର, କୋଦଳା ଏନ୍ଏସି। କ'ଣ କହିବେ, ଯେଉଁ ମୁକ୍ତା ଯୋଜନା, ସରକାରଙ୍କର ମୁକ୍ତା ଯୋଜନା ଯେଉଁ କୋଭିଡ଼ ସମୟରେ ହେଇଥିଲା,
ବର୍ତ୍ତମାନ କୋଦଳା ଏନ୍ଏସ୍ରେ ମୁକ୍ତା ଯୋଜନାରେ ଜାଲିଆତି ଘଟଣା ପଦକ ଆସୁଛି, କିଭଳି ଜାଲିଆତି ହେଉଛି ଆପଣଙ୍କ ନଲେଜ୍ରେ କ'ଣ ଅଛି? ସେଇଟା ଆକ୍ଚୁଆଲି ଆମର ଶ୍ରମିକମାନଙ୍କ ପାଇଁ ଯେତେବେଳେ କୋଭିଡ଼ ସମୟରେ ଲୋକମାନଙ୍କୁ ଖାଇବା ମିଳୁନା, ସେ ଟାଇମ୍ରେ ମୁକ୍ତା ସ୍କିମ୍ ଅନୁସାରେ ମୁକ୍ତା ଯୋଜନାରେ କାମ ଆସିଥିଲା କି SHG ଗ୍ରୁପ୍ମାନେ ଯେଉଁଟାକି କାମ କରିବେ ଆଉ ସେମାନେ ସେଇଥିରୁ ଦୁଇ ପଇସା ପାଇଲା ପରେ ସେମାନେ ନିଜର ଗୁଜୁରାଣ ମେଣ୍ଟାଇବେ। କିନ୍ତୁ ଦୁଇ ବର୍ଷ ଏଇ ଯେଉଁ 2019 ଆମର କୋଭିଡ଼ ଷ୍ଟାର୍ଟ ହୋଇଥିଲା, ଯେହେତୁ କୋଭିଡ଼ ସମୟରେ ଯେଉଁ ବି କାମ ଆସିଥିଲା ସ୍କିମ୍ ଅନୁସାରେ କୌଣସି ବି SHG ଗ୍ରୁପ୍ ତା'ର ୱାର୍କ ଅର୍ଡ଼ର ପାଇନାହାନ୍ତି କିମ୍ବା କାମ କ'ଣ ହୋଇଛି ବି ସେମାନେ ଜାଣିନାହାନ୍ତି। ସେମାନଙ୍କ ନାଁରେ ୱାର୍କ ଅର୍ଡ଼ର ହେଇକି ଏଠିକାର ଠିକାଦାରମାନେ ସେ ଟଙ୍କା ସବୁ ଖାଇଯାଉଥିଲେ। ବର୍ତ୍ତମାନ ଯେହେତୁ BJP ଆସିଛି କୋଦଳା NSCରେ, ଆମର ନୂତନ ଅଧ୍ୟକ୍ଷ ବାବୁଙ୍କ ଅଧ୍ୟକ୍ଷତାରେ ଯାହା ବି ଆମର ସବୁ SHG ଗ୍ରୁପ୍ମାନଙ୍କୁ ଡାଇରେକ୍ଟ ଆଣିକି ୱାର୍କ ଅର୍ଡ଼ର ଦିଆଯାଇଥିଲା, କାମ କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ସେମାନେ ବର୍ତ୍ତମାନ ଆଉ ଠିକାଦାରମାନେ ସେ ଟଙ୍କା ଖାଇପାରିଲେ ନାହିଁ। ଯେହେତୁ ସେମାନେ ଖାଇପାରିଲେ ନାହିଁ, ବର୍ତ୍ତମାନ ମାନ୍ୟବର ବିଧାୟିକା ଏଠିକାର ଯିଏକି ଅଛନ୍ତି ଲତିକା ପ୍ରଧାନ, ସେ ତାଙ୍କର ଅଫିସରମାନଙ୍କୁ ପ୍ରେସର ପକାଇକି ସବୁ ଯାକ ୱାର୍କ ଅର୍ଡ଼ର ଦିଆଯାଇଥିବା ଗ୍ରୁପ୍ମାନଙ୍କ କାମ ବନ୍ଦ କରାଇ ଦେଇଛନ୍ତି। ଯେହେତୁ ସେମାନେ ହାତରୁ ପଇସା ଖର୍ଚ୍ଚ କରିସାରିଛନ୍ତି, ବର୍ତ୍ତମାନ ଯେଉଁ କାମ ବନ୍ଦ କଲେ ସେମାନଙ୍କୁ ତା'ର ଭରଣ ପୋଷଣ ଦେବ କି? ଏଠି ଯେଉଁ ରାଜନୀତି ଚାଲିଛି ପଇସା ଖାଇବା ପାଇଁ, ସୁବିଧା ନହେଲେ ଆପଣ ଗରିବମାନଙ୍କର କାମ ବନ୍ଦ କରିଦେବେ, ତାହା ଏଠି ହୋଇପାରିବ ନାହିଁ। ଗୋଟେ NSCର ଅଧ୍ୟକ୍ଷ ହେଉଛନ୍ତି ସର୍ବେ ସର୍ବା, ଯାହା ଗାଇଡ଼ଲାଇନ୍ ମ୍ୟାନୁଆଲ୍ କହୁଛି। NSCର ଅଧ୍ୟକ୍ଷ ହେଉଛନ୍ତି ସର୍ବେ ଶର୍ମା, ବିଧାୟିକା କିଭଳି ହସ୍ତକ୍ଷେପ କରିଦେଲେ? NSCର ଅଧ୍ୟକ୍ଷ ସର୍ବେ ଶର୍ମା ଥିବା ପକ୍ଷେ ବି ଯିଏ ଆମର ୟୁ ଅଛନ୍ତି ସେ ହେଉଛନ୍ତି ଏଠିକାର ତହସିଲଦାର, ଯେହେତୁ ସେ ତାଙ୍କ ଅଣ୍ଡରରେ ତାଙ୍କୁ ହାତର କରିକି ଏଠି ସବୁ ଭୁଲ ମାନେ ଇନଭେଷ୍ଟିଗେସନ୍ କରାଇକି କାମ ବନ୍ଦ କରିବା ପାଇଁ ବାଧ୍ୟ କରୁଛନ୍ତି। 2-3 ହେଲା କାମ ଆସିଥିଲା, ଆଜି ପର୍ଯ୍ୟନ୍ତ ଆମେ କାହିଁ ଆମ ୱାର୍ଡ଼ରେ ଦେଖିନଥିଲୁ ଯେ କେହି ଏତେ ଥର ଯାଇକି ଇନଭେଷ୍ଟିଗେସନ୍ କରିବା କି କେଉଁଠି କ'ଣ କାମ ହୋଇଥିଲା, କେଉଁଠି କେତେଟା ନନ୍ଦ ପଡ଼ିଥିଲା, ଭାଇ ଆମେ ତ ଜାଣିନୁ। ବର୍ତ୍ତମାନ ଯେତିକି ଥର ଯାଉଛନ୍ତି ଇନଭେଷ୍ଟିଗେସନ୍ ପାଇଁ, ଆଗରୁ କେଉଁଠି ଥିଲେ? ଠିକାଦାରମାନେ ପଇସା ଖାଉଥିଲେ ବୋଲି କ'ଣ ସେମାନେ ଯାଉନଥିଲେ? ବର୍ତ୍ତମାନ କ'ଣ ଆମେ ଲୋକଙ୍କୁ ଡାଇରେକ୍ଟ କାମ ଦେଲୁ ବୋଲି ସେମାନେ ଯାଉଛନ୍ତି କାମ ବନ୍ଦ କରିବା ପାଇଁ? ଯାହା ବି ହୋଇଯାଉ, ସେମାନଙ୍କର ଯଦି ଲୋକଙ୍କର ଭରଣ ପୋଷଣ ନ ମିଳିଲା, କ୍ଷତିପୂରଣ ନହେଲା, ଆଗାମୀ ଦିନରେ ଦରକାର ପଡ଼ିଲା ଆଜିଠାରୁ ଆନ୍ଦୋଳନ ଷ୍ଟାର୍ଟ ହେବ। ମୁଁ BJPର ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ହିସାବରେ ଏହାର ନେତୃତ୍ୱ ନେଇ ଏଠାରେ ଆନ୍ଦୋଳନ କରିବା ପାଇଁ ନିଶ୍ଚିତ ଭାବେ ବାଧ୍ୟ ହେବୁ। ସମସ୍ତ ମହିଳାମାନେ ଏଥିରେ ଆମମାନଙ୍କୁ ସହଯୋଗ କରିବେ। ମୁକ୍ତା ଯୋଜନା ସାର, ଶ୍ରମ ଦିବସ କରିବା ପାଇଁ ବୋଲିକିରି ସରକାର କୋଭିଡ଼ ସମୟରେ ଏଇଟା ପ୍ରଣୟନ କରିଥିଲେ, ଠିକାଦାରୀ କେମିତି ଚାଲିଛି, ଠିକାଦାର ମାନେ କେମିତି କରୁଛନ୍ତି? ନାଇଁ, ଗତ ବିଗତ 2 ତଳେ ଯାହା ଅଭିଯୋଗ ଆସିଛି କି ବିଗତ 2 ହେଲା ମୁକ୍ତା ଯୋଜନାକୁ ନାମକୁ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନାଁରେ ୱାର୍କଆଉଟ୍ ରହୁଛି ଏବଂ ଠିକାଦାର ମାନେ କରୁଛନ୍ତି, ଏମିତି ଅଭିଯୋଗ ଆସିଛି। ଅଭିଯୋଗ ତଦନ୍ତ ହେବ ଏବଂ ବିଜନେସ୍ ତଦନ୍ତ କରିବାକୁ ସୁପାରିଶ କରିବେ? ବର୍ତ୍ତମାନ କ'ଣ ଦେଖିଲେ ଆପଣ, କ'ଣ ଯେଉଁ 2 ସସ୍ପେଣ୍ଡ ହେଇଛନ୍ତି କାହିଁକି? ସସ୍ପେଣ୍ଡ ହେଇଛନ୍ତି ତାଙ୍କର ଯେଉଁ ଏଜେନ୍ସି ନେଇଛି, ସେ ଏଜେନ୍ସିରେ ସେ ତାଙ୍କୁ ସସ୍ପେଣ୍ଡ ହେଇନାହାନ୍ତି, ତାଙ୍କୁ ଟର୍ମିନେସନ୍ ନୋଟିସ୍ ଦିଆହେଇଛି। କାହିଁକି କାହିଁକି ସେମାନଙ୍କୁ ନୋଟିସ୍ ଦିଆହେଇଛି, କ'ଣ ସେମାନଙ୍କର ଭୁଲ ଥିଲା, ଆପଣ କ'ଣ ତ୍ରୁଟି ଦେଖିଥିବେ? ଆରେ କିଛି ଇରେଗୁଲାରିଟି ମୁକ୍ତା ଯୋଜନାରେ କୋଦଳାରେ ହେଇଛି ବୋଲିକି ତାଙ୍କର ଏଜେନ୍ସି ତାଙ୍କୁ ଦେଇଛି। ମୁକ୍ତା ଯୋଜନାରେ ଯେଉଁ ୱାର୍କ ଅର୍ଡ଼ର ଦିଆହେଉଛି, ସେ ୱାର୍କ ଅର୍ଡ଼ର ଗାଇଡ଼ଲାଇନ୍ କ'ଣ, କିଭଳି ମାନଦଣ୍ଡ କ'ଣ ରହିଛି, କିଏ ଚୟନ କରିବ? ପରବର୍ତ୍ତୀ ସମୟରେ ଆପଣ ଏହି ରୋଡ଼ ସହିତ ଠିକ୍ ଅଛି, ଥ୍ୟାଙ୍କ ୟୁ। ତେବେ ଏହି ମୁକ୍ତା ଯୋଜନାରେ ବଡ଼ ଧରଣର ଯେଉଁ ଦୁର୍ନୀତି ହୋଇଛି, ଏ ଦୁର୍ନୀତିକୁ ସିଧାସଳଖ ଭିଜିଲାନ୍ସ ତଦନ୍ତ କରିବ ଏବଂ ଭିଜିଲାନ୍ସ ଯଦିଓ ତଦନ୍ତ କରିବ ତାହେଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ଏବଂ ବଡ଼ ବଡ଼ ନେତା ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବା ନିଶ୍ଚିତ ଭାବରେ ପଦାକୁ ଆସିବ, ଏଥିରେ ଦ୍ୱିମତ ନାହିଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।